ଜଗନ୍ନାଥ ସାଙ୍ଗମାନେ ମୁଁ ସରୋଜ କୁମାର ଆଉ ଗୋଟେ ମୋଟିଭେସନାଲ ସ୍ପିଚ୍ରେ ଆପଣଙ୍କୁ ସ୍ୱାଗତ। ଛୋଟିଆ ଷ୍ଟୋରିଟେ ମୁଁ ଆପଣଙ୍କୁ କହିବାକୁ ଯାଉଛି। ଛୋଟ ଷ୍ଟୋରି ଗୋଟେ ମନ ଦେଇ ଶୁଣିବ ବୋଲି ମୁଁ ଆଶା। ଥରେ ଗୋଟେ ମୂର୍ତ୍ତିକାର ପାଖକୁ ଦୁଇଟି ପଥର ନେଇକରି ଗଲା ଗୋଟେ ବ୍ୟକ୍ତି। କହିଲା, ଏ ଦୁଇଟି ମୂର୍ତ୍ତିରେ ଦୁଇଟି ପଥରରେ ମୋତେ ମୂର୍ତ୍ତି କରିଦେବାର ଅଛି। ସେ ମୂର୍ତ୍ତିକାର ଜଣକୁ ପ୍ରଥମ ପଥରଟିକୁ ପିଟିଲା। ପ୍ରଥମ ପଥରଟି ମୋତେ ପଚାରିଲା, ପ୍ରଥମ ପଥରଟି ତାକୁ କହିଲା, ଏଇ ମୋତେ କାହିଁ ପିଟୁଛୁ, ମୋର କିଛି ବନିବାର ନାହିଁ। ତେଣୁ ସେ ମୂର୍ତ୍ତିକାର ସେ ପଥରଟିକୁ ପିଟିଲା ନାହିଁ। ଦ୍ୱିତୀୟ ପଥରଟିକୁ ଯେତେବେଳେ ପିଟିଲା, ଦ୍ୱିତୀୟ ପଥର ପଚାରିଲା, ତତେ କଷ୍ଟ ହେଉନି ମୁଁ ପିଟୁଛି? ହଁ, ମୋତେ କଷ୍ଟ ତ ହେଉଛି, ମୋତେ ଠାକୁର ବନିବାର ଅଛି, ମୋତେ ପିଟନ୍ତୁ, କିଛି ଅସୁବିଧା ନାହିଁ। ସେ ସହିଗଲା। ଯେତେବେଳେ ସେ ମୂର୍ତ୍ତିକାର ପାଖକୁ ସେ ମୂର୍ତ୍ତି ପାଇଁ ଆସିଲା, ଯେତେବେଳେ କହିଲା ମୋର ମୂର୍ତ୍ତି ବନିଯାଇଛି, ନା ହଁ ଆଜ୍ଞା, ନା ମୂର୍ତ୍ତି ନେବା ସମୟରେ ଆର ପଥରଟି ମଧ୍ୟ ନେଇଗଲା। ଆର ପଥରଟି ମଧ୍ୟ ନେଇଗଲା। ସେ କହିଲା, ଏ ପଥରଟି କ'ଣ ପାଇଁ ନେଉଛୁ? ସେ ପଥର ତ ମୂର୍ତ୍ତି ହେଇଛି, ସେଇଟା ନେଇଯା। ନା ମୂର୍ତ୍ତି ସହିତ ଏ ପଥରଟା ମୁଁ ନେବି। ସେ ମୂର୍ତ୍ତିକାର ପଚାରିଲା, କାହିଁକି ନେବୁ? ନା ସେ ଏ ପଥର ତ କିଛି କାମରେ ଲାଗିଲାନି, ଏ ମୂର୍ତ୍ତି ତ ଗୋଟେ ପଥର ମୋର ମୂର୍ତ୍ତି ହେଇଯାଇଛି, ଏ ପଥରଟି ନଡ଼ିଆ ବାଡ଼େଇବାରେ ଲାଗିବ। ତେଣୁ ଯେତେବେଳେ ମୂର୍ତ୍ତିକାର କତିରୁ ସେ ଲୋକଟି ପଥର ଦୁଇଟି ମୂର୍ତ୍ତି ଗୋଟେ ପଥର ନେଇକରି ମନ୍ଦିରକୁ ଗଲା। ମନ୍ଦିରରେ ସେ ଠାକୁରଙ୍କ ପାଖରେ ସେକେଣ୍ଡ ପଥରଟି ପୂଜା ପାଇଲେ। ଲୋକ ଫୁଲ ଚଢ଼ାଉଥାନ୍ତି ତାଙ୍କ ଉପରେ, ଯେହେତୁ ମୂର୍ତ୍ତି ତାଙ୍କ ଉପରେ ଫୁଲ ଚଢ଼ାଉଥାନ୍ତି। ଇଏ ପଥରଟି ଉପରେ ଲୋକ ନଡ଼ିଆ ବାଡ଼ଉଥାନ୍ତି। ସେ ପଥରଟି ସେଠି ତାକୁ କହୁଛି, ତୋର ଭଲ, ତୋ ଉପରେ ଲୋକ ଫୁଲ ଚଢ଼ାଉଛନ୍ତି, ଆଉ ମୋଠେ ନଡ଼ିଆ ପିଟା ହେଉଛି, ବହୁତ କଷ୍ଟ ହେଉଛି। ସେ ପଥରଟି ତାକୁ କହିଲା, କ'ଣ ଜାଣିଛନ୍ତି? ଯେତେବେଳେ ପ୍ରଥମ ପିଟା ଯାଉଥିଲା ନା, ତୁ ସହିଲୁନୁ। ମୋତେ ଯେତେବେଳେ ପ୍ରଥମ ପିଟା ଯାଉଥିଲା ମୁଁ ସହିଗଲି। ତୁ ଯଦି ସହିଥାନ୍ତୁ, ଆଜି ତୋ ଉପରେ ବି ଫୁଲ ଚଢ଼ିଥାନ୍ତା। ସେତେବେଳେ ତୁ ଖୁସି ପାଉଥିଲୁ, ଏବେ ତୁ କଷ୍ଟ ପାଉଛୁ। ଯେତେବେଳେ ଆପଣଙ୍କୁ ଏବେ କଷ୍ଟ ହେଉଛି ନା, ତେବେ ଭବିଷ୍ୟତରେ ଆପଣ ବହୁତ ଖୁସିରେ ରହିବେ। ଆଉ ଯେଉଁମାନେ ଏବେ ସହଜରେ ରହୁଛନ୍ତି, ଏବେ ଖୁସିରେ ରହୁଛନ୍ତି, ସେମାନେ ଭବିଷ୍ୟତରେ ବହୁତ କଷ୍ଟ ପାଇବେ। ତା ମାନେ ନୁହେଁ ଯେ ସହଜରେ ରହୁଛନ୍ତି ନୁହଁ, ଖୁସିରେ ଯେଉଁମାନେ ବିନା କଷ୍ଟରେ ଉପାର୍ଜନ କରୁଛନ୍ତି ପଇସା, ଅନ୍ୟାୟରେ ପଇସା ଉପାର୍ଜନ କରୁଛନ୍ତି, ସେମାନେ ଭବିଷ୍ୟତରେ ବହୁତ କଷ୍ଟ ପାଇପାରନ୍ତି। ଛୋଟିଆ ଷ୍ଟୋରିଟେ ଆଜ୍ଞା, ଛୋଟିଆ କମେଣ୍ଟଟେ ଦେବେ, ସେୟାରଟେ କରିବେ। ଥ୍ୟାଙ୍କ ୟୁ।